ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଆମେ ଦୁର୍ଗା ଠାକୁର ଦେଖିବା ପାଇଁ ଆମ ଗ୍ରୁପ୍ ସହ ବାଲେଶ୍ୱର ଯାଇଥାଉ। ତ ସେମିତିକା ଏ ବର୍ଷ ମଧ୍ୟ ନନାଙ୍କର ଦୁର୍ଗାଷ୍ଟମୀ ଦିନ ଡ୍ୟୁଟି ଅଫ୍ ଥିଲା, ତ ସେଥିପାଇଁ ଆମେ ସେଇଦିନ ହିଁ ଯାଇଥିଲୁ ସନ୍ଧ୍ୟାବେଳେ ବାଲେଶ୍ୱର ଠାକୁର ଦେଖିବା ପାଇଁ। ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ତ ମୁଁ ଗଲା ପାଖରୁ ମୋ ବାବା ପୁରା ଶୋଇ ପଡ଼ିଥାଏ, ତ ସେଥିପାଇଁ ମୋତେ ଭିଡ଼ିଓ ଆଉ ଫଟୋ ସୁଟ୍ କରିବାରେ ଟିକେ ସୁବିଧା ହୁଏ। ତ ସାଙ୍ଗମାନେ, ଆମ ବାଲେଶ୍ୱରରେ ଏତେ ଭଲ ମେଢ଼ ହୁଏନି, କିନ୍ତୁ ଲାଇଟ୍ ସିଷ୍ଟମ୍ ୱାଓ। ତ ଆମେ ଗୋଟେ ପରେ ଗୋଟେ ଠାକୁରଙ୍କୁ ଦେଖୁଥିଲୁ, ତ ପ୍ରତ୍ୟେକ ଠାକୁରଙ୍କ ପାଖରେ ଲାଇଟ୍ ସିଷ୍ଟମ୍ ପୁରା ବହୁତ ଭଲସେ ସଜାଇଛି। ତ ବାଲେଶ୍ୱରରେ ମେଳା ମଧ୍ୟ ପଡ଼ିଥିଲା, ତ ସେଠି ମଧ୍ୟ ଆମେ ଯାଇ ଟିକେ କିଛି କିଣାକିଣି କଲୁ। ତ ଯେହେତୁ ଉପବାସ ଥିଲା, ତ ଆମେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏକା ଖାଇଲୁ। ତାପରେ ଆମେ ଠାକୁର ସବୁ ଗୋଟେ ପରେ ଗୋଟେ ଦେଖିଲୁ। ତ ସାଙ୍ଗମାନେ, ଏତେ ସୁନ୍ଦର ଭାବରେ ସଜା ହୋଇଥିଲା ସେଠି, ମନ ପୁରା ଲାଖି ରହୁଥିଲା ଗୋଟେ ଠାକୁର ପାଖରେ ଅଧଘଣ୍ଟେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁର୍ଗା ମାଆଙ୍କର ପୁରା ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ତ ସାଙ୍ଗମାନେ, ଏଇଠି ଟିକେ ମୋ ବାବାର ନିଦ ଭାଙ୍ଗିଥିଲା, ତ ସେଥିପାଇଁ ତାର ଟିକେ ଫଟୋ ଉଠେଇଥିଲି ଆଉ ତାକୁ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଆମେ ବାହାରି ଆସିଲୁ ଘରକୁ। ତ ସାଙ୍ଗମାନେ, ଆମ ବାଲେଶ୍ୱର ଠାକୁର ଆପଣଙ୍କୁ କେମିତି ଲାଗିଲା?